ମାନ କେନ୍ତା ଅଛନ୍ ସବେ ୱେଲକମ୍ କରୁଛ ଆପଣ ମାନକେ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓ ତି ତ ଆଜିର ବ୍ଲଗ୍ ତି ତମକେ ଦେଖାମି ଆମର ଆଡ଼େ କେନ୍ତା ଚାଷ କରସନ୍ ଆର କାଣା କାଣା କରସନ୍ ତ ବ୍ଲଗ୍ ସାଙ୍ଗେ ଜୁଡ଼ିରୁ ଆକାକେ ଦେଖଉଛେ ତମକେ ତ ଗାଇସ୍ ଫାଇନାଲି ମୁଇଁ ତମକେ ଦେଖାବାକେ ଯାଉଛେ ତ ଚାଲ ତ ତମର ଲାଗି ବ୍ଲଗ୍ ଭିଡ଼ିଓ ବନଉଛେ ଯଦି ତମକେ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା ବୋଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ ତାର ସାଙ୍ଗେ ସାଙ୍ଗେ କମେଣ୍ଟ କରିଦେବେ ତ ଦେଖିପାରୁଥିବେ ଗୋଟେ କେଲା ଗଛ ଅଛେ ଆଉ ଆକାକେ ଦେଖଉଛେ କାଣା କାଣା ଅଛେ ବ୍ଲଗ୍ ସାଙ୍ଗେ ଜୁଡ଼ିବ ଗାଇସ୍ ଗାଇସ୍ କେନ୍ କେନ୍ ଖଜୁର ଖାଇସ ବୋଲେ ଆମର ଗାଁରେ ଆଇବ ବୁଲି ବହୁତ ମିଠା ମିଠା ଖଜୁର ହେଇଛେ ତମକେ ବୁଲେଇ ନେମି ଆଉ ଖୁଆମି ଗାଇସ୍ ତମକେ ମୁଇଁ ଚାଷ ଦେଖାବାର ଲାଗି ଆସିଥିଲି ଆଉ କାଣା ଦେଖାମି ସବୁ ନେଇ ଯାଇଛନ୍ ଖରା ମାସେ ଆଉଥିବା ଗଛ ଗୁଛା ସବୁ ଶୁଖି ଶୁଖା ଗଲା ନା ଆଉ ଦେଖିପାରୁଥିବ ତାଲା ବି ଦିଆହେଇଛେ ତ ଭିତରକେ ବି ଯାଇ ନାଇଁ ହୁଏ ତ କିଛି ଦେଖେଇ ନାଇଁ ପାରି ଗାଇସ୍ ତ ଚାଲ ଘର ଯିମା ତ ବ୍ଲକ୍ ସାଙ୍ଗେ ଜୁଡ଼ିରୁ ଆକାକେ ଦେଖଉଛେ କାଣା ହଉଛେ ଘର ଯାଇକରି କାଣା କରୁଛେ ମୁଇଁ ଫାଇନାଲି ମୁଇଁ ଘରକେ ଆସି ଯାଇଥିଲି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିନପାରି ଖରା ହଉଥିଲା ତ ଏବେ ମୌସମ ଭଲ ଅଛେ ଟିକେ ବର୍ଷା ବର୍ଷି ପଡ଼ୁ ଭଲ ଲାଗ୍ବା ବହୁତ ଖରା ଖାଇଲୁନ ତ ଚାଲ ବ୍ୟାକ୍ କ୍ୟାମେରାରେ ଦେଖଉଛେ ତମକେ ତ ଗାଇସ୍ ଇଟା ଦେଖିପାରୁଥିବ ଆମର ଗାଁ ଆଉ ମୌସମ ବି ଦେଖିପାରୁଥିବ ବର୍ଷା ହେଇପାରେ ଏଇଟା ଆମର ଗାଁ ଏଇଟା ଆମର ଘର ତ ଏଇଟା ମନା ଘର ଘର ଗୋଟେ ସ୍ଲାବ ପଡ଼ବା ଦେଖିପାରୁଥିବ ଏଇଟା ଆମର ପୋଡ଼ା ଦେଖିପାରୁଥିବ କେବେ ଗୋଟେ ଦେଖାମି ପୁରା ବ୍ଲକ୍ ଆମର ଗାଁର ବ୍ଲକ୍ ତ ଏ ତ ଟାଇମ୍ ନାଇଁ ନ ବୋଲେ ଘରରୁ ଯାଇନି ହୁଏ ବର୍ଷା ପାକ୍ କଲାଣ ବର୍ଷାରେ ମୋବାଇଲ୍ ଧରିକରି ଯିବ ଆମର ମୋବାଇଲ୍ ତ ୱାଟର୍ ପ୍ରୁଫ୍ ନେଇଛେ ତ କାଣା ୱାଟର୍ ପ୍ରୁଫ୍ ମୋବାଇଲ୍ ଥିଲେ ଗୋଟେ ଭିଜି ବୁଝା କରେ ବ୍ଲଗ୍ ବନେଇ ପାର୍ମୁ ତ ଏଇ ବ୍ଲଗ୍ରେ ଏତିକି ଥିଲା ଗାଇସ୍ ଯଦି ବି ବ୍ଲଗ୍ ଭଲ ଲାଗିଥିବା ବୋଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ ତାର ସାଙ୍ଗେ ସାଙ୍ଗେ କମେଣ୍ଟ କରିଦେବେ ଯେ ମା ଠାକୁରାନୀ ଆଉ ଗୋଟେ ନୂଆ ବ୍ଲଗ୍ରେ ମିଶ୍ମା ଫିର୍ ଥରେ